ଜନମିଥିଲି ମୁଁ ଗୁହାଳ ଭିତରେ ମରୁଛି ବାଉଁଶ ବୁଦାରେ। ମରିଲା ପରେ ମତେ ଛାଡୁଛନ୍ତି, ମୋ ପୁଣ୍ଟିକି ବି ସଫା କରିକି ବ୍ଲିଚିଂ ପାଉଡର ମାରି ଖାଇ ଯାଉଛନ୍ତି ଏ ଲୋକମାନେ। ଗୋଟା କେନ୍ଦ୍ରାପଡ଼ା ଲୋକ ସେଦିନ କହୁଥାଏ, ରମକୁ ଛାଡ଼ିବ ଧୀରିକିନା ଯଦି ପାଖରେ ଥିବ ଛେଳି ପୁଣ୍ଟି ଚାଖଣା। ବେ ତୁ ପେଣ୍ଠି ରକମ କ'ଣ ଆବାଜ କରୁଛୁ? ମୁଁ ହଉଛି ଆମେରିକା ଗଞ୍ଜା। ବେ ଏଟା ହଉଛି ଆମର ଆମେରିକା ଷ୍ଟାଇଲ ବୋବା। ଯଦି ଗୋଟା ପେଣ୍ଠି ଅଣ୍ଡା ଦେବା ପାଇଁ ଯିବ ବୋବେଇବ ଦେମି ଦେମି ଦେମି। ମାନେ ମାଲିକ ଜାଣିପାରିବ ଯେ କୁକୁଡ଼ା ଅଣ୍ଡା ଦେବା ଟାଇମ ହେଇଗଲା। ଆମ ଆମେରିକାରେ କୁକୁଡ଼ା ପଢ଼ିବା ପାଇଁ ବିଦ୍ୟାଳୟ ଅଛି। କୁକୁଡ଼ା କ'ଣ ଖାଲି, ବେଙ୍ଗ ଛେଳି ସବୁ ଜୀବଜନ୍ତୁ ପଢ଼ିବା ପାଇଁ ବିଦ୍ୟାଳୟ ଅଛି। ଆମ ଓଡ଼ିଶାରେ ତ ମଣିଷ ଛୁଆ ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ। ଯେଉଁ ସ୍କୁଲ ଥିଲା ସରକାର ଧୀରେ ଧୀରେ ଗୋଟା ଗୋଟା ବନ୍ଦ କରିଦେଲେଣି। ରାତି ପାଇଲେ ଖାଲି ଛେଳି ଖାଇବା ଚିନ୍ତା। ବରଯାତ୍ରୀ ଗଲେ ମଟନ ଖାଇବୁ, ନୂଆ ବର୍ଷରେ ମଟନ ଖାଇବୁ, ଛାଡ଼ ଖାଇରେ ମଟନ ଖାଇବୁ, ପ୍ରତ୍ୟେକ ବୁଧବାରେ ମଟନ ଖାଇବୁ, ପ୍ରତ୍ୟେକ ରବିବାରେ ମଟନ ଖାଇବୁ। ତାଙ୍କର ତ ଏଇ ଚିନ୍ତା ଆଉ। ସେ ଛେଳି କେଉଁଠି ପାଠ ପଢ଼ିବେ? ଆମ ସେପଟେ ଜଣେ ଆମେରିକା ଚମ୍ପତି ରାୟ ବୋଲି ଗୋଟେ ଲୋକ କୁକୁଡ଼ାଙ୍କୁ ଭାରି ସ୍ନେହ କରେ। ଗୋଟେ କୁକୁଡ଼ା ଧକ ଧକ ହେଉଥିଲା, ତା ପିଛେ 16 କୋଟି ଟଙ୍କା ଖର୍ଚ୍ଚ କରି ତା ହାର୍ଟ ଅପରେସନ କରି ବଞ୍ଚେଇ ଦେଲା। ଆମ ଏପଟେ ଏମିତି ନୁହେଁ, ଯିଏ ଟିକେ ଧକ ଧକ ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ କାଟିଲେ। ସାଙ୍ଗେ ସାଙ୍ଗେ ବାଉଁଶ ବୁଦାକୁ ନେଇଯିବେ, ଆଗ ଗୋଡ଼ ଦୁଇଟା ଟେକି ବାନ୍ଧିଦେବେ, ପଛ ଗୋଡ଼ ଦୁଇଟା ଗୋଳେଇ ଦେବେ, ବେକରେ ଛୁରୀ ମାରି ସାଙ୍ଗେ ସାଙ୍ଗେ ପାଣି ଭର୍ତ୍ତି କରିଦେବେ। କିରେ ପାଣି କ'ଣ ପାଇଁ ଭର୍ତ୍ତି କରନ୍ତି? ଧର ଛେଳି ହେଉଛି 30 କିଲେ, ସାଙ୍ଗେ ସାଙ୍ଗେ 5 ଲିଟର ପାଣି ଭର୍ତ୍ତି କରିଦେବେ। 30 5 35 କିଲୋ ହେଇଗଲା। ସେଇଠି 5 କିଲୋର ପଇସା ମିଳିଗଲା ପାଣିରେ। ବୁଝିଲୁ ଛେଳି ଭାଇ। କିନ୍ତୁ ଆମ ଆମେରିକାରେ ଏସବୁ ନୁହଁ। ଆମ ଆମେରିକାରେ ମାସେ 2 ମାସେ ହଣା କଟା ହେଇ ପଡ଼ିଥିବ ଛେଳି, ବରଫରେ ପ୍ୟାକିଂ ହେଇ ପଡ଼ିଥିବ, ଯିବୁ କିଣିକି ଆଣିବୁ। ତମ ସେଠି ଲୋକମାନେ ଫ୍ରେଶ୍ ଖାଉଛନ୍ତି ଆଉ। ଧର ଗୋଟା ଲୋକର ଛେଳିର ପଛ ଫରିଆ ଦରକାର, ସେ ସାଙ୍ଗେ ସାଙ୍ଗେ ଯାଇ କହିବ, ଭାଇ ଗୋଟେ ଛେଳିର ପଛ ଫରିଆ ଦେଲ। ସେ ସାଙ୍ଗେ ସାଙ୍ଗେ କେଉଁଠି ରଖିଥିବ ଫଟକିନି ବାହାର କରି ନେଇ ଆସି ଦେଖେଇଦେବ, ହେଇ ନିଅନ୍ତୁ ଆପଣଙ୍କ ଛେଳି ପଛ ଫରିଆ। ଆମ ଓଡ଼ିଶାରେ କିନ୍ତୁ ଏଭଳି ନୁହଁ, ଡାଇରେକ୍ଟ ଦେଖିବେ ତାପରେ ଯାଇ ଚାଖିବେ। ଆମେ ଥରେ ବିଧାନସଭା ଯାଇଥିଲୁ ଘେରାଉ କରିବା ପାଇଁ। ସାଙ୍ଗେ ସାଙ୍ଗେ ନେତା ମନ୍ତ୍ରୀ ସବୁ ଆସିଲେ, ଗୋଟେ ଗୋଟେ ଧରିଲେ ଆମ ଜାତି ଭାଇଙ୍କୁ, ଚାଲିଗଲେ। ସେଇଦିନ ମୋର 4ଟା ସ୍ତ୍ରୀ ଚାଲିଗଲେ। କାନ୍ଦନା ତୋ ପାଖରେ ଆମେରିକା ଗଞ୍ଜ ଛିଡ଼ା ହେଇଛି, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ କାହା କୁକୁଡ଼ା ଜାଣିଛୁ? ଆମେରିକା ରାଷ୍ଟ୍ରପତି ଜୋ ବାଇଡେନର କୁକୁଡ଼ା। ବେ ତୁ ବାଇଡେନ କୁକୁଡ଼ା? ଛି। ତାଲିବାନୀ ତମକୁ ବମ୍ ପକେଇ 15-20 ଜଣ ସୈନ୍ୟକୁ ମାରିଦେଲା, ତମେ ତାର କିଛି କରିପାରିଲନି। ସିଏ ତମ ଉଡ଼ାଜାହାଜ ନେଇ ଦୋଳି ଖେଳୁଛନ୍ତି, ଆଉ ତମେ ଶଳା ତୁ ମୋତେ କହୁଛୁ ସାହାଯ୍ୟ କରିବୁ। ଭାଇ ଯାବେ, ମୁଁ ଓଡ଼ିଶାରେ ମରି ପଛେ ସେ ଆମେରିକାକୁ ଯିବେ ନାହିଁ। ଆମେରିକା ଗାଣ୍ଡରେ କେତେ ପାଣି ଆମେ ଜାଣି ସାରିଲୁଣି। ଏବେ ଯା। ଶଳା ଏମିତି କଥା କହୁଛୁ, ମୋ ମାଲିକକୁ କହି ପେଣ୍ଟାଗନ ଆଣି ଗୋଡ଼େଇ ତତେ ମାରିବି। ତୁ ବୋଧେ ଭୁଲି ଯାଉଛୁ ମୁଁ ଆମେରିକାର ଗଞ୍ଜା। ମୁଁ ହଉଛି ଓଡ଼ିଶା ବୋଦା। ଯେତିକି ସୁବିଧା ସେତିକି ଅସୁବିଧା।